ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ ଆଜି ଥିଲା ସାଙ୍ଗ ଘରେ ଟିକେ ଛୋଟ ପାର୍ଟି। ତ ଏଇ ପାର୍ଟିରେ ଯେଉଁ ଆଇଟମ୍ଟା ଥିଲା, ସେ ଆଇଟମ୍ଟା ସବୁ ଛକମାନଙ୍କରେ ଆଉ ସବୁ ସିଜନ୍ର ହିଁ ମିଳିଥାଏ। ଆଉ ସେଇଟା ଫାଷ୍ଟ ତ ସମସ୍ତଙ୍କର ଫାଷ୍ଟ ଚଏସ୍ ହେଇଥାଏ, ଗୁପଚୁପ୍ ବା ପୁଚୁକା। ଏଇଟା ତ ପୁରା ମିଛ କଥା ଯେ ଗୁପଚୁପ୍ କେବଳ ଝିଅମାନଙ୍କ ପ୍ରିୟ। କାରଣ କିଛି ଦିନ ତଳେ ଯେଉଁ ଗାଁକୁ ଯାଇଥିଲି, ସେଠି ଶୁଣିଥିଲି ଗୋଟେ ପୁଅ ପିଲା ଆଉ ଗୋଟେ ସାଙ୍ଗକୁ କହୁଥାଏ ଯେ ଏଠି ନୁହେଁ, ଆଉ ଗୋଟେ ଜାଗା ଆଗ ଛକକୁ ଯା, ସେଠି ବଢ଼ିଆ ଗୁପଚୁପ୍ ଆଉ ଟେଷ୍ଟ ମିଳେ। କାରଣ ଏଇ ଟେଷ୍ଟଟା ସମସ୍ତଙ୍କୁ ଭଲ ପାଏ, ଭଲ ଲାଗେ, ଆଉ ବେଷ୍ଟ କରି ଖଟା ପାଣି। ଆଉ 2 ମାସ ତଳେ ମୁଁ ଏଇ ଆମ ନନ ଓଡ଼ିଆ ଝିଅକୁ, ମାନେ ସାଙ୍ଗଟାକୁ ଗୁପଚୁପ୍ କରିକି ଖୁଆଇଥିଲି। ସେଇଥିପାଇଁ ତାର ଏତେ ଫେଭରେଟ୍ ହେଇଛି ଯେ ପୁଣି ଆଉଥରେ କହିଲା, ଚାଲ ଗୁପଚୁପ୍ ପାର୍ଟି କରିବା। ଆଉ ଯେଉଁଥିରେ କି ସରଞ୍ଜାମ ମୋ ପାଖରେ ଟୋଟାଲି ନଥିଲା, ଯାହା ଥିଲା ସେଇ ଦୁଇ ଜଣଙ୍କ ପାଖରେ। କାହିଁକି ନା ମୁଁ ତ ଖିଆପିଆ ଟୋଟାଲି କରେନି, ସେଥିପାଇଁ କାହିଁକି ଜିନିଷପତ୍ର ଆଣିବି? ସେଥିପାଇଁ ଯେତେବେଳେ ଯାହା ମନ ହୁଏ, ସେତେବେଳେ ହିଁ ଆଣେ। କାହିଁକି ନଷ୍ଟ ହେବ? ଏକା ହିଁ ମୋ ଖାଇବା ପିଲା। କାହିଁକି ନା ବାପ ଝିଅ ତ ଟୋଟାଲି ଛୁଅନ୍ତି ନାହିଁ କୌଣସି ଜିନିଷ, ତାଙ୍କୁ ତ ସବୁ ଜିନିଷ ଖଟା ହିଁ ଲାଗେ। ତ ମୁଁ ଯେତେବେଳେ ଯାହା ଖାଏ ଆଣେ, ନହେଲେ ସେ ନଷ୍ଟ ହେଇଯିବ, ସେଥିପାଇଁ ଖାଇବା ବେଳେ ହିଁ ଆଣେ। ତ ସେଥିପାଇଁ ସେମାନେ ଦୁଇ ଜଣ ସବୁ ଆଇଟମ୍ ରେଡ଼ି କରିଥିଲେ, ମୁଁ ଯାହା ଖାଲି ସେଠି ଖାଇବାର ଯୋଗ ଦେଇଥିଲି। ଆଉ ପାର୍ଟିଟା ଯେହେତୁ ହେଇଥିଲା ଦ୍ୱିପହରେ, ତ ଲଞ୍ଚ ମାନେ ଭାତ ଖାଇବାଟା ମୋର ପୁରା ସ୍କିପ୍ ହେଇଥିଲା, ଆଉ ଯେଉଁଥିପାଇଁ ମୋତେ ବହୁତ ମନ ଦୁଃଖ ହେଇଥିଲା। ତାପରେ ପୁଣି ସନ୍ଧ୍ୟାବେଳେ ଘରକୁ ଆସିକି ଠାକୁର ପୂଜା ସରିଲା ପରେ ଝିଅକୁ ନେଇଯାଇଥିଲି ଡାନ୍ସ କ୍ଲାସ୍ ଛାଡ଼ିବା ପାଇଁ। ତାପରେ ସେଠୁ ଆସିସାରିଲା ପରେ ଯେଉଁ ଦ୍ୱିପହରେ ଯେଉଁ ରୋଷେଇ କରିଥିଲି ଭାତ, ତାକୁ ପୁରା ସିଧା ଖାଇଲେ ସନ୍ଧ୍ୟାବେଳେ, ଯାହାଦ୍ୱାରା କି ମୋର ଆଜି ଲଞ୍ଚ ଆଉ ଡିନରଟା ପୁରା ଗୋଟିଏ ଟାଇମ୍ରେ ହେଇଗଲା। ଆଉ ଗୋଟେ କଥା, ଦୟାକରି ଚ୍ୟାନେଲଟିକୁ ଫଲୋ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ।